नमस्कार मंत्री को स्वागत करीमा अमान्य है सटडाउन आज जहाँ स्वास्थ्य निर्देशक कहते कि जदि लोक मैंने न मानते कोरोना गाइडलाइन कोविड गाइडलाइन को न मानते शेष ऑप्शन होची सटडाउन बा लॉकडाउन एमती हबार कार्यक्रम रही जदि लोक न मानते गोटे पटे प्रधानमंत्री कहते कि आम सब लॉकडाउन को गोटे अंतिम ऑप्शन माने आम रखा जमी लॉकडाउन भाया परिस्थिति न उपजे से आम से भाव में व्यवहार करवा किंतु एपट जदि परिस्थिति आम देखा प्रत्येक दिन जो हिसाब से पॉजिटिव संख्या बढ़ुची कोरोना ग्राफ बढ़ुची और खासकर राज्य में जो भाव में स्थित उपजिला 10 जिला सीमावर्त जिले में स्थित बेकाबू हो तेणु आखि आगे रखी जदि लोक मैंने कोरोना नियम को न मानती ताहले सटडाउन होची शेष विकल्प एवं सटडाउन भाया परिस्थिति उपजा जदि ताहले निष्पत्ति निपे तेणु सरकार कि कठोर निष्पत्ति नबा पूर्वर एवं समय आमे निजे बुझीजा उचित कि आमे किसी निम को मानवा घरे रहा बाहर को गले मास्क यूज करवा सानिटाइजर यूज करवा तथापि बहु जगह देखा मिली कि बहुत लोग अमानिया होती ना मास्क पिंधुं ना सानिटाइजर यूज करना सामाजिक दूरता कथा तो नकवा ही भल अनेक जगह मध्य कोविड परिचालन अव्यवस्थार कथ सामना को आसी कौटी डाक्तर ना तो कौटी मेडिसिन ना कौटी ऑक्सीजन अभाव रोगी मृत्युबरण कर तेणु राज्य में जो गुड़े एक जटिल परिस्थिति जारी रही कौन करवा दरकार और जेहेतु आज स्वास्थ्य निर्देशक अमान्य जी हमें सटडाउन हम तेणु ये कथार केत दूर गुरुत्व रही है इस संपर्क में आलोचना आम सहित रही डॉक्टर सामी सलीम न्यूरोलॉजिस्ट और आम सहित रही आम प्रतिनिधि सुशांत साहू जी कि राजधानी चित्र देखेबे कि लोक प्रकृति में सचेतन हेले ना ये भी अमान्य रही तेज डॉक्टर सलीम आपंठार आलोचना आरंभ करी डॉक्टर सलीम 24 घंटा जदि आम देखा आज हूँ तो टी कम रही 6998 पॉजिटिव ओडिशा रे बाहर 24 घंटा रे किंतु सब बड़ कथा अच्छे क्वारंटीन जी बाहर को ताला दी लोकल केस भी रोचे एवं राजधानी माने खोर्धा जिला बर्तमान सबुठ पिक रही आज बाहर 919 पॉजिटिव तेणु आप देखुं स्वास्थ्य निर्देशक बर्तमान जो भाव में गोटे वन काइंड अफ चेतावनी देखते जदि आप न मानवे समय पूर्व नियम को न मानवे तो सटडाउन हम शेष विकल्प जो फर्स्ट वेव ऑफ कोरोना वायरस से समय आमे कंट्रोल लॉकडाउन सटडाउन करोगा बहुत वे कंट्रोल कर प्रधानमंत्री मार्च 31 कहते लॉकडाउन से समय ओनली इंडिया 525 केस थे लक्ष लक्ष केस किंतु अल्टीमेटली रिजल्ट आम पाइलु लॉकडाउन एंड सटडाउन जो कहीं लोक किसी मानवाक राजी हमें जदि बर्तमान सेकेंड वेव भी देखा हम जहां भी देखा जाऊ लोक कौन सी प्रकार मानवाक राजी ना तेणु जदि लोक मानवे ना तो नेचुरली सरकार लोक भलपाई कि गोटे एमती नियम करेंगे जोटा कि लोक मैंने बाध्य हे प्लस लोक भी से भल कम हम तेणुक ओनली वे है लॉकडाउन न मानिले सटडाउन जदि लॉकडाउन आम सटडाउन करवा लोक मान कंटाक्ट चली प्लस हेल्थ वर्कर को भी टाइम मिले अन्य पेसेंट को देखा हॉस्पिटल अटेंड करने को प्लस लोक लॉकडाउन सटडाउन घर रही डर भी रही बाहर को बाहर आमको मास्क पिंधा पड़ो तेणु विभिन्न पॉजिटिव इंपैक्ट था लॉकडाउन सटडाउन तेणु लोक जो मानवे कौन सी वे रे कौट लोक मानवाक राजी ना तेणुक बाध्य सरकार लॉकडाउन सटडाउन कर सरकार बाध्य हूँ लोक भलपाई ही बाध्य हूँ डॉक्टर सलीम आपन कौन लगुच मत कौन लॉकडाउन बा सटडाउन मैं हूँ सब शेष विकल्प या द्वारा ही आम कोरोना जो हिसाब से संक्रमित करें रोकी पार चेन को ब्रेक कर देखो कौन सी एपिडेमिक रोग आज पर्यटन आम वर्ल्ड रे फेस कर प्रथम गोटे कोरोना भाईरस एपिडेमिक आफ्टर 100 वर्ष फेस कले आम मैंने तेणु हटात गोटे एपिडेमिक लेवल को भले से विषय भाईरस विषय स्टडी हो नए कि तार जेहेतु स्टडी कम्प्लीट हो नए ट्रिटमेंट कम्प्लीट हो नए वैक्सीनेशन कम्प्लीट हो नए तेणु अल्टीमेटली लोक मानु न था तेणु अल्टीमेटली गोटे ही कंट्रोल मोड है लॉकडाउन जो लॉकडाउन रे लोक न मानिले अल्टीमेटली ला सटडाउन तेणुक बर्तमान एपिडेमिक रे एटा फॉर्मूला अच्छी यूनिवर्सल माने वर्ल्ड हेल्थ ऑर्गेनाइजेशन फॉर्मूला अच्छी जो एपिडेमिक व्यापी लोक स्टेप रे आपन कंट्रोल करेंगे तेणुक लॉकडाउन सटडाउन अल्टीमेट स्टेट किंतु अल्टीमेटली आमर डॉक्टर सुनील कोटा भी आम साथ रही डॉक्टर कोटा आपको स्वागत कर आलोचना को डॉक्टर कोटा अमान्या जदि हूँ तेल सटडाउन हूँ शेष विकल्प कारण देखा मिली कि लोक मैंने एपर्तंत गुरुत्वर सहित नहीं ना आम ये डबल म्युटेंट ट्रिपल म्युटेंट कथा हो बोध हुए लोक से जिनसटी को ठीक भाव में बुझी ना कि डबल म्युटेंट कौन ट्रिपल म्युटेंट कौन और यह किभली भाव में पूर्व जो लहर रही सेकेंड वेव्रे जो आसी केत दूर विपज्जनक आ द्वारा लोक मृत्यु संख्या किभली भाव में बढ़ी पाए तेणु हूँ तो ये कथा
लोक बुझी पार ना जो भय सृष्टि होनी जेहतु भय ना से लोक मैंने अमानी तो डॉक्टर कोटा आम आपठार जाना चाहबू कि डबल म्यूटान ट्रिपल म्यूटान कि लोक मैं विशेष भाव में क्षतिग्रस्त कर डॉक्टर गोटा सुनी पछन्दि मते डॉक्टर सुनील कोटा रही डॉक्टर कोटा जहाँ मुझे कहली कि जदि लोक मैंने न मानवे ताहले बाध्य सरकार सटडाउन करने को पछेबे नहीं कारण कोरोना को कंट्रोल करने वर्तमान जनापड़ी जहाँकि लॉकडाउन हो बा सटडाउन ही एकमात्र विकल्प कारण लोक जिते सचेतन कले भी लोक मानुना जहाँ वर्तमान जहाँ सूचना आसुच्छे निश्चय देखिए परिस्थिति तो मानने नियंत्रण बाहर ही रही बहुत दिन धरी आम संख्या वृद्धि देखी आसचे द्वितीय लहड़ी में जो नुआ नुआ प्रजातिर भाइरस सामना को आसुच्छे आम देखुचे यार संक्रमण करने क्षमता अधिक खूब कम समय रे बहु संख्यार लोक आक्रांत हेले द्वितीयतः देखिए बर्तमान विगत किसी दिन धरी लगातार 3.5 लाख रु अधिक केस भारत सारा हेलेशार स्थिति अनुरूप रही जदिओ आमर अन्य राज्य तुलन में संख्या वृद्धि एत मात्र होना निश्चय कौटी ना कौटी यहाँ गोटे चिंताजनक परिस्थिति किसी दिन तेज देखा प्लाटू बोली गोटे अवस्था देखाई था कि वर्तमान पुणी केस संख्या धीरे धीरे वृद्धि होगा विशेषकर आम जदि आलोचना करवा जो किसी दिन ते ट्रिपल म्यूटेंट स्ट्रेन जोटा कि वर्तमान B1.618 जोटा पश्चिम बंग छड़ा वर्तमान आम जो दक्षिण रही आपणकर आंध्र प्रदेश रे मध्ये बहु मात्रा रे केस संख्या वृद्धि होवार लागिछि एवं जेहेतु वर्तमान चलप्रचल रे किछि कटकणा नाहि किछि अंकुश नाहि प्रतिबंधक नाहि मुई एटी गोटे कथा आपणकर जाने पे चाहौ छी कि आपण कोन लागुछि लोक माने ए जो सेकंड वेव रो जो भयावहता रहै छी ताको बहुते ठीक से एपछत बुझी पाटनाती माने तांको से सीरियसली नो नाती खाली भाबु छनि हां एमती तो समस्ते कहउ छनि से प्रथम रो मते एमती डर सृष्टि करा जाइथिला किंतु सेमती किछि भी नाही लोक माने एटा भाबु छनि कि अर्थात एमे एटी तांको बुझे को पड़िबो कि आमे जो डबल म्यूटेंट ट्रिपल म्यूटेंट रो कथा को छी डबल म्यूटेंट कोन एवं या ए ये जो म्यूटेंट किभली भाव रे लोक मान को पूर्व अपेक्षा अधिक क्षतिग्रस्त कर छी सर पृष्ठ रे रही छी स्पाइक प्रोटीन हम सब जानि छे जहा कि आम शरीर रो कोष सह संलग्न होबारे सहायक होई थाए एही डबल म्यूटेंट B6.1.617 रे सेही स्पाइक प्रोटीन रे दुईटी अमीनो एसिड रे परिवर्तन घटि छी जोडा कि तमे जेनोमिक स्ट्रक्चर कहि थौ एहा वर्तमान महाराष्ट्र रो 60% केस पाई कारक निश्चय एवं ट्रिपल म्यूटेंट होची एही दुईटी म्यूटेशन छड़ा आउ गोटी म्यूटेशन मध्ये घटिछि जो स्पाइक प्रोटीन रे तीनटी अमीनो एसिड रे परिवर्तन घटिछि एवं वर्तमान परिस्थिति रे कोविड भाइरस रो माने रूपरेखरे परिवर्तन जो घटुछि तार मुख्य उद्देश्य होची केमिति मु सहजरे लोकंकु संक्रमित करि परिबि एवं एही जो ट्रिपल म्यूटेंट द्वारा गोटे इम्यून एस्केप बोली गोटे मेकानिजम देखा दिए जहार अर्थ होची जन नेचुरल इन्फेक्शन हो किंबा वैक्सीन नेला पारे जो एंटीबॉडी विकसित होची जोडा कि हमको कोविड वायरस विरुद्ध रे युद्ध करिया पई सहायता करिया कथा एही ट्रिपल म्यूटेंट सही सिस्टम को बाईपास कर देउची तनु सहजरे आम शरीर को शरीर रो कोष को संलग्न होई परुची आम शरीर रो रोग प्रतिरोधक शक्ति को बाईपास कर परुची तनु कहा जाउची 25-50% अधिक संक्रमण करिया क्षमता रखी एवं जदि मु केंद्र स्वास्थ्य मंत्रालय रो गोटे जदि तथ्य कहिया को चाहिबि ताले विगत वर्ष पिला मान माने जो अल्प वयस लोक क्षेत्र रे एहार प्रतिशत रहिला 4.5% वर्तमान ता 5.7% पहुंचिछि एवं प्राथमिक अवस्था रे देखुथिले जदिओ किछि मात्रा रे हमरो मृत्यु हारटा माने किछि बडु नथिला सेटा गोटे आश्वासनर विषय थिला निश्चय किंतु वर्तमान मृत्यु मध्ये बहुत मात्रा रे होउछि आ गोटे बहुत इंपोर्टेंट पॉइंट कहु चाहिए यह खूब कम दिन आपणकर नाक तथा गल रही यथाशीघ्र आप फुसफुस को प्रवेश कर तेणु देखिए गुड़ाए लोक क्षेत्र में जो स्वाब टेस्ट कराक अथवा गलार जो एंटीजन अथवा पीसीआर करेगेटिव आसु आपड़ी फुसफुस रही सीटी स्कैन करती कि चेस्ट एक्सरे करती निश्चित रूप से बहुत मात्रा फुसफुस को क्षतिग्रस्त करेणु देखा जा बहुत अल्प दिन में ही अम्लजान आवश्यक रोचे
ବହୁତ ଦୀର୍ଘ ଦିନ ଧରି ଆବଶ୍ୟକ ରହୁଛି ଅର୍ଥାତ ଏବଂ କେତେ ଅଧିକ ଗୁରୁତର ମାତ୍ରାରେ ମଧ୍ୟ ସମସ୍ୟା ଆବଶ୍ୟକ ରହୁଛି ସୃଷ୍ଟି ଯେଉଁଥିପାଇଁ କରୁଛି ମାନେ କହିବାକୁ ଗଲେ କିନ୍ତୁ ଲୋକମାନେ ଏହାକୁ ବୁଝିବା ପାଇଁ ନାରାଜ ଏବଂ ପରିସ୍ଥିତି କେଉଁଭଳି ଭାବରେ ଜଟିଳ ହେଉଛି ସେ କଥାକୁ ମଧ୍ୟ ଅନୁଭବ କରିବା ପାଇଁ ସେମାନେ ନାରାଜ ଯେଉଁଥିପାଇଁ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ଲୋକ ଯଦି ନ ମାନିବେ ତାହେଲେ ସଟ୍ଡାଉନ୍ ହିଁ ହେଉଛି ଏକମାତ୍ର ବିକଳ୍ପ ଡକ୍ଟର କୋଟା ଯେତେବେଳେ ଆମେ ଜୀବନ ଜୀବିକା କଥା କହୁଛେ ସେଇଥିପାଇଁ ସରକାର ନିଷ୍ପତ୍ତି ନେଲେ ନାହିଁ କିଛିଟା ଜାଗାରେ କଟକଣା ରହୁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେଠି ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତୁ ମାଇକ୍ରୋ କଣ୍ଟେନମେଣ୍ଟ କରନ୍ତୁ ଲୋକମାନଙ୍କୁ ସେତେ ପର୍ଯ୍ୟନ୍ତ ମଧ୍ୟ ଛୁଟକାରା ଦିଆଗଲା କିନ୍ତୁ ଦେଖନ୍ତୁ ଲୋକମାନେ କେତେ ଦୂର ଫାଇଦା ନେବା କଥା ଆମେ ଏଠି ନିଶ୍ଚିତ ଭାବରେ ଏଠି କହିପାରିବୁ କି ଲୋକମାନେ ଫାଇଦା ନେଉଛନ୍ତି ସିଚୁଏସନ୍କୁ ବୁଝୁନାହାନ୍ତି ପରିସ୍ଥିତିକୁ ବୁଝୁନାହାନ୍ତି ନିଜେ ନିଜ ପ୍ରତି ବିପଦଟା ଆଣୁଛନ୍ତି କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ଦେଖିବେ ଛୋଟରୁ ବଡ଼ କି ଧନୀ କି ଗରିବ ସମସ୍ତେ ଯଦି ସଟ୍ଡାଉନ୍ ହୁଏ କିଭଳି ମାତ୍ରାରେ ପ୍ରଭାବିତ ବୋଲି ଆପଣ ଭାବୁଛନ୍ତି ନିଶ୍ଚୟ ଦେଖନ୍ତୁ ଏହି ବର୍ଷ ଯୋଉ ସଟ୍ଡାଉନ୍ ଅଥବା ଲକ୍ଡାଉନ୍ ନ କରିବା ପଛରେ ମାନେ ସରକାରଙ୍କର ଗୋଟେ ଭଲ ଉଦ୍ଦେଶ୍ୟ ରହିଛି ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଯେମିତି ଆମର ଅର୍ଥନୀତିର ମାନେ ମେରୁଦଣ୍ଡଟା ଯେମିତି ନ ଭାଙ୍ଗି ଯାଉ ଲୋକଙ୍କ ଜୀବିକା ପ୍ରତି କିଛି ସମସ୍ୟା ନ ଆସୁ କିନ୍ତୁ ଦେଖିବେ ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ବହୁତ ଗୁଡ଼ାଏ ଷ୍ଟୋରି ସାମ୍ନାକୁ ଆସିଛି ଯୋଉଠିକି ଗୋଟେ ବୃଦ୍ଧ ମାନେ ଲୋକେ ଯୋଉମାନେ ରହିଛନ୍ତି ଯୋଉମାନେ ବିଲକୁଲ ବର୍ଷ ସାରା ବାହାରକୁ ଯାଇନାହାନ୍ତି ଯୋଉଠି ତାଙ୍କର ଅଳ୍ପ ବୟସର ଲୋକ ଯୋଉ ଅନ୍ୟାନ୍ୟ ପରିବାରର ଯୋଉ ଅନ୍ୟ ଲୋକ ରହିଛନ୍ତି ସେମାନେ ବାହାରକୁ ଯାଇ ଆସିଛନ୍ତି ଏବଂ ସେମାନେ ମଧ୍ୟ ଭାଇରସକୁ ଗୋଟେ କ୍ୟାରିୟର ରୂପେ ଆସି ଲୋକ ମାନେ ଘରେ ଥିବା ବୃଦ୍ଧ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିଛନ୍ତି ଏବଂ ବହୁ ଲୋକଙ୍କ କ୍ଷେତ୍ରରେ ଏଇ ଯୋଉ ବୟସ୍କ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି ତେଣୁ ନିଶ୍ଚୟ ରୂପେ ଦେଖନ୍ତୁ ଭୁଲ ଯଦି ବି ଜଣଙ୍କର ହଉଛି ଭୋଗିବାକୁ ବହୁ ଜଣଙ୍କୁ ପଡୁଛି କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯୋଉ ଯୋଉ ଆଇଆଇଟି ଦିଲ୍ଲୀ ଆଇଆଇଟି କାନପୁର ତଥା ଆଇସିଏମ୍ଆର୍ ର ଯୋଉ ସୂତ୍ରା ମଡେଲରେ ଯୋଉ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା ଯେ ମେ 15ରେ ପ୍ରୋବାବ୍ଲି ଏହି ଲହଡ଼ିଟି ଶିଖର ପହଞ୍ଚିବ ଏବଂ ତାର 2 ସପ୍ତାହ ପୂର୍ବରୁ 2 ସପ୍ତାହ ପର ଯାଇ ଲକଡାଉନ କରିବା ପାଇଁ ମଧ୍ୟ କିଛିଟି ମହଲରେ ରିକ୍ୱେଷ୍ଟ ରହିଥିଲା କାରଣ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଆବଶ୍ୟକତା ଠାରୁ ବହୁ ଅଧିକ ମାତ୍ରାରେ ଭାରାକ୍ରାନ୍ତ ହଉଛି ବର୍ତ୍ତମାନ ଯୋଉ ଅମ୍ଳଜାନ କ୍ଷେତ୍ରରେ ଦେଖିବେ କିଛି ଭିତ୍ତିଭୂମି ରାଜ୍ୟରେ ରହିଛି ତାହା ଅମ୍ଳଜାନ ଅଭାବ ଦେଖାଯାଉଛି ଯୋଉ ସାମ୍ପ୍ରତିକ ପରିସ୍ଥିତିକୁ ଯଦି ଆମେ ନଜରକୁ ଆଣିବା ତାହେଲେ ସେତିକି ଭିତ୍ତିଭୂମି ହୁଏତ ସଫିସେଣ୍ଟ ହେଇପାରିନି ଯେଉଁଥିପାଇଁ ଏଭଳି ବିଚାର ବିମର୍ଶ ଚାଲିଛି ଡକ୍ଟର ଗୋଟେ ଆପଣଙ୍କ ପାଖକୁ ଯିବି କିନ୍ତୁ ବର୍ତ୍ତମାନ ଆମ ସାଥିରେ ବି ଯୋଡ଼ିଛନ୍ତି ଡକ୍ଟର ସାମି ସଲିମ ଡକ୍ଟର ସଲିମ ଯଦି ସଟ୍ଡାଉନ୍ ହୁଏ ଯେହେତୁ କୁହାଯାଉଛି କି ମେରେ ବଢ଼ିବ ଏବଂ ଜୁନ୍ରେ କମିବ ତେଣୁ ହୁଏତ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବା ନେଇଯିବା ଉଚିତ ବୋଲି ଆପଣ ଭାବୁଛନ୍ତି କି ନ୍ୟାଚୁରାଲି ଆମେ ଦେଖାହଉଛି ଏଟା ଗୋଟେ ସାଇଣ୍ଟିଫିକାଲି ଗୋଟେ ଟେଷ୍ଟ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଯେ ଏକ୍ଚୁଆଲି ଲକଡାଉନ ସଟଡାଉନ କରିବା ପରେ କିଛି ଏଫେକ୍ଟ ଆସିଲା ନା ନାହିଁ ସେଇ ସାଇଣ୍ଟିଫିକ ଟିମ୍ ରିସର୍ଚ୍ଚ କରି ଗୋଟେ ଡିସିସନ ଦେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯେ ନାଇଁ ଲକଡାଉନ ସଟଡାଉନ କରିବା ଦ୍ୱାରା ଆମର ଡେଥ ରେଟ୍ ବହୁତ କମିଲା ଲାଷ୍ଟ ଏପିଡେମିକରେ ତେଣୁ କରି ଲକଡାଉନ ସଟଡାଉନ ଦ୍ୱାରା ଆପଣ ଲୋକଙ୍କୁ ପ୍ରିଭେଣ୍ଟ କରୁନାହାନ୍ତି ଡେଥ ଟା ଆପଣ କମଉଛନ୍ତି ସିରିୟସନେସ୍ କୋଭିଡ ପେସେଣ୍ଟଙ୍କର କମଉଛନ୍ତି ନର୍ମାଲି ଆମେ କହୁଛୁ ଗୋଟେ ସୋସାଇଟିରେ 80% ଲୋକ କୋଭିଡ ହେଇକି ବି ସୁସ୍ଥ ରହୁଛନ୍ତି ଓନ୍ଲି 20% ଲୋକ ହସ୍ପିଟାଲାଇଜ୍ ହଉଛନ୍ତି କୋଭିଡ ହେଲା ପରେ ତେଣୁ ସେଇ 20% ଲୋକଙ୍କୁ ପ୍ରିଭେଣ୍ଟ କରିବାକୁ ଲକଡାଉନ ସଟଡାଉନ ଜରୁରୀ ହଉଛି ତେଣୁ ୟାର ବହୁତ ପଜିଟିଭ ଏଫେକ୍ଟ ଅଛି ଯେହେତୁ କୌଣସି କ୍ଷେତ୍ରରେ ଲୋକ ମାନିବେ ନାହିଁ ଆପଣ ଇଣ୍ଡିଆ କୁହନ୍ତୁ କି ଫରେନ୍ ଆମେରିକାରେ ଲୋକ ମାନୁନାହାନ୍ତି ତେଣୁ ଯୋଉଠି ଲୋକ ମାନୁନାହାନ୍ତି ଅଲଟିମେଟଲି ଗଭର୍ଣ୍ଣମେଣ୍ଟକୁ ଏଇ ଡିସିସନ ନେବାକୁ ପଡେ ତେଣୁ ଅଲରେଡି ଜୀବିକା ନ୍ୟାଚୁରାଲ ଜୀବିକା ଲୋକଙ୍କର ନଷ୍ଟ ହଉଛି ବହୁତ ଆପଣ ଆପଣ ଇଏ ବି ଖସିଗଲାଣି ଆମର ଯାହା ବି ହଉ କିନ୍ତୁ ଉଭୟକୁ ଯଦି ଆମେ ମ୍ୟାନେଜ କରିବା ଆମକୁ ନ୍ୟାଚୁରାଲ ବର୍ତ୍ତମାନ 2 ଦିନ ଯୋଉ ଗଭର୍ଣ୍ଣମେଣ୍ଟ କରୁଛନ୍ତି ଶନିବାର ରବିବାର ସଟଡାଉନ କୁହନ୍ତୁ ତେଣୁ ଏକଦମ ରାଇଟ୍ ଡିସିସନ ବାକି ଦିନ ଆମେ କାମ କରିବା ଯୋଉଦିନ ବୁଲିବା ଦିନ ଗ୍ରୁପିଂ କରୁଛନ୍ତି ସେଇ 2 ଦିନ ସଟଡାଉନ ଗଭର୍ଣ୍ଣମେଣ୍ଟ କରିବେ ତେଣୁ ଏଇଟା ବହୁତ ଆଇଡିଆଲ ଡକ୍ଟର ସଲିମ ଲୋକମାନେ ଏତେ ଚାଲାକ ଯେ ଲୋକମାନେ ଭାବୁଛନ୍ତି କି ତାଙ୍କ ଉପରେ ମାନେ ଯୋଉ କଟକଣାଟା ସେମାନେ ଭାବୁଛନ୍ତି କି ଏଇଟା ଗୋଟେ ପ୍ରକାର ଗୋଟେ ଭୁଲ ନିଷ୍ପତ୍ତି ଯେଉଁଥିପାଇଁ ଯେହେତୁ ଜାଣୁଛନ୍ତି କି ଶନିବାର ରବିବାର ହେଉଛି ସଟଡାଉନ ଆପଣ ଦେଖିବେ ମାର୍କେଟରେ ଭିଡ଼ ଗୁରୁବାର ଶୁକ୍ରବାର ବି ଲାଗୁଛି ତେଣୁ ଆପାତ କିଛି ଲୋକ ବି ପ୍ରଶ୍ନ କରୁଛନ୍ତି କ'ଣ କରୋନା ସୋମବାର ଠୁ ଶୁକ୍ରବାର ହେଉନି ହେବନି ଏତେ ମାର୍କେଟ ଖୋଲା ରହୁଛି ଏବଂ 2 ଦିନ ହିଁ ଖୋଲିଦେଲେ ମାର୍କେଟ ଖୋଲିଦେଲେ ହିଁ ମାନେ କରୋନା ବଢ଼ିଯିବ ଲୋକମାନେ ଏଭଳି ପ୍ରଶ୍ନ ମଧ୍ୟ କରୁଛନ୍ତି ଲୋକଙ୍କର ଜଷ୍ଟିଫାଏଡ୍ ମେଥଡ୍ ଅଫ୍ ଏନାଲାଇସିସ୍ ଲୋକ ଜାଣିନାହାନ୍ତି ଯେ କାହିଁକି 2 ଦିନ ବନ୍ଦ କରାହଉଛି ସେମାନେ ଜାଣିଲେ ଭାବି ସେମାନେ 2 ଦିନ ଏଇଥିପାଇଁ ବନ୍ଦ କରାଗଲା ପାର୍ଟି କଲେ ଶନିବାର ରବିବାର ଲୋକମାନେ ଗେଟ୍ ଟୁଗେଦର 2 ଦିନ ହୁଅନ୍ତି ପ୍ଲସ୍ ସେ 2 ଦିନ ହସ୍ପିଟାଲରେ ବି ଅନ୍ୟ ରୋଗୀ ଆସି ଚିକିତ୍ସା ହେଇପାରିବେ କିଡ଼ନି ଫେଲିଅର ହାର୍ଟ ପେସେଣ୍ଟ ସେମାନେ ଆସି ଚିକିତ୍ସା ହେଇପାରିବେ ସେଦିନ ପ୍ଲସ୍ ହସ୍ପିଟାଲ ବି ରେଡି ହେଇପାରିବ ଅନ୍ୟ ପେସେଣ୍ଟକୁ ଏକୁମୁଲେଟ୍ କରିବାକୁ ତେଣୁ ହସ୍ପିଟାଲକୁ 2 ଦିନ ଟାଇମ୍ ମିଳିଯାଏ ସେଗୁଡ଼ା ରେଡି କରିବାକୁ ପ୍ଲସ୍ 2 ଦିନ ଲୋକଙ୍କର କିଛି କାମ ନଥାଏ ଶନିବାର ରବିବାର ନର୍ମାଲ ଲୋକଙ୍କର କିଛି କାମ ନଥାଏ ତେଣୁ ଯଦି ଏପିଡେମିକରେ ଏମର୍ଜେନ୍ସିରେ ଜରୁରତ ହେଲା ତ 2 ଦିନ ନ୍ୟାଚୁରାଲି ସଟଡାଉନ କରିବାକୁ ସମସ୍ତେ ଆମେ ସବୁ ସପୋର୍ଟ କରିବୁ କିନ୍ତୁ ଅନ୍ୟ ଦିନ ଆମେ ନ୍ୟାଚୁରାଲି କାମ କରିବାକୁ ସମସ୍ତେ ଯିବୁ କିନ୍ତୁ ଉଇଥ୍ ପ୍ରପର ଗାଇଡ୍ଲାଇନ୍
କିଛି ଲୋକର ସବୁ ସୋସାଇଟି ରହିବେ ଆଜ୍ଞା। ମହାରାଷ୍ଟ୍ର ତ ପୁରା ଇଣ୍ଡିଆର 60% ରେଟ୍ କୋଭିଡ ପେସେଣ୍ଟ କ୍ୟାଟର କରୁଛି, କାହିଁ ଲୋକ ମାନୁନାହାନ୍ତି। କିନ୍ତୁ ଓଡ଼ିଶାକୁ ଯଦି ଆମେ ଭାବିବା, ଓଡ଼ିଶା ବହୁତ ଭଲ ଅଛି। ଓଡ଼ିଶା ଅଲମୋଷ୍ଟ ଲାଷ୍ଟରେ ସେକେଣ୍ଡ କି ଥାର୍ଡ ନମ୍ବର ଓଡ଼ିଶା ଅଛି। ତାହେଲେ ଲୋକମାନେ ଏଇ କଥା, ଡକ୍ଟର ସଲିମ, ଲୋକମାନେ ଏଇ କଥା ଶୁଣି ହୁଏତ ଟିକେ ବେପାରୁଆ ହଉଛନ୍ତି କି, ଯେହେତୁ ଅଲଗା ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଗୋଟେ ସେଫ୍ ଜୋନ୍ରେ ରହିଛି, ଯୋଉଭଳି ଭାବରେ ଅଲଗା ରାଜ୍ୟ ଗୁଡ଼ିକ ପ୍ରଭାବିତ ହେଉଛନ୍ତି କରୋନାର ଦ୍ୱିତୀୟ ଲହରେ, ଓଡ଼ିଶା ସେତିକି ମାତ୍ରାରେ ହଉନି, ଏଥିପାଇଁ ଲୋକମାନେ ଟିକେ ବେପାରୁଆ ହଉଛନ୍ତି କି? ସେ ଗୋଟେ ରିଜିନ୍ ହେଇପାରେ। ତାପରେ ଗୋଟେ ବର୍ଷ ହେଇଗଲା ପରେ ଲୋକମାନେ ବି କ୍ୟାଲସ ହେଇଗଲେଣି, ଆଉ କେତେ ଦିନ ଲକଡାଉନ ସହ ଲୋକମାନେ ବି ଫ୍ୟାଟିକ୍ କ୍ୟାଲସ ହେଇଗଲେଣି। ପ୍ଲସ ଲୋକମାନେ ଆମ ଓଡ଼ିଶାରେ ଡିଜିଜଟା ଏତେ ସ୍ପ୍ରେଡ୍ ନ କରିବା ରିଜିନ୍ ହେଲା, ଆମ ଓଡ଼ିଶାକୁ ବାହାରୁ ବହୁତ ବେଶୀ ଲୋକ ଆସୁନାହାନ୍ତି। କିନ୍ତୁ ମହାରାଷ୍ଟ୍ର ହଉ, କେରଳ ହଉ, ବାଙ୍ଗଲୋର ହଉ, ସେଠି ଲକ୍ଷ ଲକ୍ଷ ଲୋକ ଡେଲି ଯିବା ଆସିବା କରନ୍ତି। ତେଣୁ ନେଚୁରାଲ ତାଙ୍କ ଷ୍ଟେଟ୍ରେ ବହୁତ ବେଶୀ, ଆମ ଷ୍ଟେଟ୍ରେ ଯେହେତୁ ବାହାରୁ ଲୋକ ବହୁତ ବେଶୀ ଆସିବାର ନାହିଁ, ତେଣୁ ଯାହା ବି ଅଛି ଆମ ଷ୍ଟେଟ୍ ଭିତର ଷ୍ଟିଲ୍ ଦେନ୍ ସବୁ ଲୋକଙ୍କ ରିକ୍ୱେଷ୍ଟ କରାଯାଏ, ଆଜ୍ଞା ଆପଣ ନିୟମ କାନୁନ ମାନିକି ଚାଲନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଏ, ରିକ୍ୱେଷ୍ଟ ନ ମାନିଲେ ଫୋର୍ସ କରାଯାଏ। ତେଣୁ ଏଇଟା ଉଭୟ ମେଥଡ ଆଡପ୍ଟ କରିବାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଥିପାଇଁ ସରକାର ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି କି ଯେଉଁମାନେ ଅମାନିଆ ହେଉଛନ୍ତି ସେମାନେ ମାନନ୍ତୁ, ଏବଂ ଯେଉଁ କରୋନାର ଯେଉଁ ଦ୍ୱିତୀୟ ଲହର କେତେ ଯେ ଭୟାନକ, ସେ କଥାକୁ ସେମାନେ ଅନୁଭବ କରନ୍ତୁ, ତେଣୁ କଥା ଶୁଣନ୍ତୁ। ଯଦି ନ ଶୁଣନ୍ତି ତାହେଲେ ସଟ୍ଡାଉନ୍ ହେଉଛି ଶେଷ ବିକଳ୍ପ। ଏମିତି ଯଦି ଆମେ ଦେଖିବା ରାଜଧାନୀରେ ମଧ୍ୟ ମାର୍କେଟ ବିଲ୍ଡିଂ ଯେଉଁ ରହିଛି 48 ଘଣ୍ଟା ପାଇଁ ବର୍ତ୍ତମାନ ତାକୁ ସିଲ୍ କରାଯାଇଛି, କାରଣ ଦେଖିବାକୁ ମିଳିଲା କୋଭିଡ୍ ଗାଇଡ୍ଲାଇନ୍ର ଉଲ୍ଲଂଘନ ବୋଲି। ତେଣୁ ପୁରା ରାଜଧାନୀରେ କ'ଣ ରହିଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ରହିଛନ୍ତି। ସୁଶାନ୍ତ, ଖାସ କରି ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି, ଏବଂ 10,000 ପାଖାପାଖି ଆମେ ଯଦି ଦେଖିବା ଆକ୍ଟିଭ୍ କେସ୍ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଏବଂ ଆଜିର ଯଦି ଆମେ ଦେଖିବା ପଜିଟିଭ୍ ସଂଖ୍ୟା ଯାହା ସାମ୍ନାକୁ ଆସିଛି, ଏହାର ସଂଖ୍ୟା ହେଉଛି 919। ତେଣୁ ସୁଶାନ୍ତ, ଆପଣ କ'ଣ ଦେଖୁଛନ୍ତି ରାଜଧାନୀର ଚିତ୍ର, ଲୋକେମାନେ କେତେ ଦୂର ସଚେତନ, ନା ଏବେ ବି ବହୁତ ଅମାନିଆ ରହିଛନ୍ତି ଯେଉଁମାନେ ଏହାକୁ ବିଲକୁଲ ଭୃକ୍ଷେପ ହିଁ କରୁନାହାନ୍ତି? ଦେଖନ୍ତୁ ନୀଳିମା, ଆପଣ ଦେଖନ୍ତୁ ଦୈନିକ ଦିନ ଯଦି ଦେଖିବେ ଆପଣ, ପ୍ରତ୍ୟେକ ଦିନ ଦେଖିବେ 6,000 ଉର୍ଦ୍ଧ୍ୱ କୋଭିଡ୍ ପଜିଟିଭ୍ କେସ୍ ସାରା ଓଡ଼ିଶାରେ ବାହାରୁଛି। ଗତକାଲି ତ ଦେଖିଥିବେ, ଗତକାଲି 8,000 ଉର୍ଦ୍ଧ୍ୱ ମଧ୍ୟ କେସ୍ ବାହାରିଥିଲା। ସେହିଭଳି ଆଜି ମଧ୍ୟ 7,000ରୁ ମାତ୍ର 2 ସଂଖ୍ୟା କମିଛି, ଏବଂ କିନ୍ତୁ କହିବାକୁ ଗଲେ ଗୋଟେ ପକ୍ଷରେ ଯଦି ଦେଖିବା କାଲି ଅପେକ୍ଷା କୋଭିଡ୍ ପଜିଟିଭ୍ଙ୍କ ସଂଖ୍ୟା କମିଥିଲା ବେଳେ କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଗତକାଲି ରାଜ୍ୟରେ 10 ମୃତ୍ୟୁବରଣ କରିଥିଲା ବେଳେ ଆଜି ରାଜ୍ୟରେ 12 ମୃତ୍ୟୁବରଣ କରିଛନ୍ତି। ସେହିଭଳି ଆପଣ ଯେଉଁ କଥାଟି କହୁଥିଲେ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ବିଶେଷ ଭାବରେ ଫୋକସ୍ରେ ଅଛି, କାରଣ ଆପଣ ଦୈନନ୍ଦିନ ଦେଖୁଥିବେ ଅଧିକାଂଶ ପଜିଟିଭ୍ କେସ୍ ତା ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି, ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାରୁ ଯେତେ କେସ୍ ଆସୁଛି ତା ମଧ୍ୟରୁ ଅଧିକାଂଶ ରହୁଛି ରାଜଧାନୀ ଭୁବନେଶ୍ୱରର କେସ୍। ତେଣୁ ରାଜଧାନୀ ଭୁବନେଶ୍ୱରରେ ଆପଣ ଜାଣିଥିବେ ଗତକାଲି ମଧ୍ୟ BMC ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଅଚାନକ ଭାବେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସେହି ସମୟରେ ଯେତେବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା, ସେହି ସମୟରେ ଯାହା କୋଭିଡ୍ର ନିୟମ ରହିଛି, ଦୋକାନୀଙ୍କ କଥା କହିବା କିମ୍ବା ତା ସହିତ ଯେଉଁମାନେ ଗ୍ରାହକ କିଣିବାକୁ ଆସୁଛନ୍ତି ସେମାନେ ମଧ୍ୟ ମାନୁନଥିଲେ। ତାପରେ ପୋଲିସ କର୍ତ୍ତୃପକ୍ଷ ଆଉ ଗୋଟେ କଥା ମଧ୍ୟ କହିଥିଲେ, କେବଳ ଦୋକାନୀ ଏବଂ ଗ୍ରାହକଙ୍କ ନୁହନ୍ତି, ଏବଂ ଯେଉଁମାନେ ଅଯଥାରେ ମଧ୍ୟ କିଛି ଜଣ ଲୋକ ଆସି ସେଠାରେ ଭିଡ଼ ଜମାଉଛନ୍ତି, ଏବଂ ସେଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଅଧିକାଂଶ ସମୟରେ ସଂଖ୍ୟାରେ ଲୋକ ସେଠି ଜମା ହୋଇଥିଲେ, ଏବଂ ସେମାନଙ୍କ ମଧ୍ୟରେ ବହୁ ଜଣ ମଧ୍ୟ ଠିକ୍ ଭାବେ ମାସ୍କ ପିନ୍ଧିନଥିଲେ, ଏବଂ ତାଙ୍କ ଭିତରେ ସାମାଜିକ ଦୂରତା ଠିକ୍ ଭାବେ ରକ୍ଷା କରୁନଥିଲେ। ସେଥିପାଇଁ ସେ ଯେଉଁ ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଥିଲା, ଏବଂ ତାପରେ ମଧ୍ୟ ବାପୁଜୀନଗର ଯେଉଁ ଫୁଡ୍ ଲେନ୍ ରହିଛି, କିଛି ଦିନ ତଳେ ଆପଣ ଜାଣିଥିବେ BMC ପକ୍ଷରୁ ଗୋଟେ ନିୟମାବଳୀ ଜାରି କରାଯାଇଥିଲା ଯେ କୌଣସି ଯେଉଁଗୁଡ଼ାକ ରହିଛି ବାହାରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଆପଣ କୌଣସି ସ୍ଥାନରେ ଠିଆ ହୋଇ ଖାଇପାରିବେ ନାହିଁ, କେବଳ ପାର୍ସଲ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ BMCର କର୍ତ୍ତୃପକ୍ଷ ତା ସହିତ କମିଶନରେଟ୍ ପୋଲିସର ଗୋଟେ ଟିମ୍ ଯେତେବେଳେ ଯାଇ ପହଞ୍ଚିଥିଲେ ବାପୁଜୀନଗରର ଯେଉଁ ଫୁଡ୍ ଲେନ୍ ରହିଛି ସେ ସ୍ଥାନରେ ଦେଖିଥିଲେ, ଅଚାନକ ଭାବେ ଯେତେବେଳେ ଯାଇ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଲୋକ ସେଠି ମଧ୍ୟ ଜମା କରିଥିଲେ, ଏବଂ ତା ସହିତ ସେଠି ପାର୍ସଲ ବ୍ୟବସ୍ଥା ତ ଯାହା ରହିଥିଲା କିନ୍ତୁ ଅନେକ ସଂଖ୍ୟାରେ ଲୋକ ଖାଇବାକୁ ମଧ୍ୟ ଦେଖୁଥିଲେ, ତେଣୁ ସେଠି ମଧ୍ୟ ପହଞ୍ଚି ସେ ସ୍ଥାନକୁ ମଧ୍ୟ ସିଲ୍ କରିଛନ୍ତି। ଏହିଭଳି ମଧ୍ୟ ଅନେକ ସ୍ଥାନ ଯେଉଁଠିକି ଭୁବନେଶ୍ୱରର ଯେଉଁଠି ଜନଗହଳି ସ୍ଥାନ ସେଥି ମଧ୍ୟ ଚଢ଼ାଉ ଜାରି ରହିବ, ଏବଂ ଆବଶ୍ୟକ ପଡ଼ିଲେ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି ନୀଳିମା। ସୁଶାନ୍ତ, ଅନ୍ୟପଟେ ଆପଣ ଯଦି ଦେଖିବେ ଜନଗହଳିପୂର୍ଣ୍ଣ ଯେଉଁ ଜାଗା ରହିଥିଲା ମାର୍କେଟ ବିଲ୍ଡିଂ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି, ଯଦି ଅଲଗା କୌଣସି ମାର୍କେଟ କମ୍ପ୍ଲେକ୍ସରେ ଏଭଳି ନିୟମ ଉଲ୍ଲଂଘନ କରାଯାଉଥିବାର ନଜରକୁ ଆସିବ ତାହେଲେ ତାକୁ ମଧ୍ୟ ସିଲ୍ କରାଯିବ ବୋଲି ମଧ୍ୟ କାଲି କୁହାଯାଇଥିଲା। ଆପଣ ରାଜଧାନୀରେ ବିଭିନ୍ନ ଜାଗାର ଚିତ୍ର କ'ଣ ଦେଖୁଛନ୍ତି, କି ଯେଉଁ ହିସାବରେ ଭିଡ଼ ନ କରିବା ପାଇଁ କଥା କୁହାଯାଉଛି, ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବେନି ବୋଲି କୁହାଯାଉଛି, ଏଗୁଡ଼ିକ ଲୋକ ମାନୁଛନ୍ତି ନା ସେଗୁଡ଼ିକ ବିଲକୁଲ ବି, ମାନେ କେବଳ ସେଇଟା କେବଳ ନିୟମରେ ହିଁ ରହିଯାଇଛି?
ଦେଖନ୍ତୁ ନୀଳିମା, କାଲି ଯେତେବେଳେ ବିଏମ୍ସି କର୍ତ୍ତୃପକ୍ଷ ଯେତେବେଳେ ଆସିକି ମାର୍କେଟ ବିଲ୍ଡିଂ ସିଲ୍ କରିଥିଲେ, ସେତେବେଳେ ଅନ୍ୟ ତାଙ୍କୁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପଚରା ଯାଇଥିଲା, ସେଟା ହେଉଥିଲା ଯେ ଖାଲି ମାର୍କେଟ ବିଲ୍ଡିଂ ସିଜ୍ କଲେ ହେବନି, ଅନେକ ଏମିତି ବି ରହିଛି ଯେଉଁଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସହିତ ସପିଂ ମଲ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ମାନେ ଯେତିକି ସଂଖ୍ୟାରେ ଲୋକ ଯିବା କଥା ଅଧିକା ସଂଖ୍ୟାରେ ଲୋକ ଯାଉଛନ୍ତି, ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଲୋକ ଜମା ହେଉଛନ୍ତି ଏବଂ ସେହି ସ୍ଥାନରେ ମଧ୍ୟ ଭିଡ଼ ଜମୁଛି, ତେଣୁ ତା ବିରୁଦ୍ଧରେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ମଧ୍ୟ ପଚରା ଯାଇଥିଲା। ସେହି ଅନୁସାରେ ସେମାନେ ମଧ୍ୟ କହିଥିଲେ ଯଦି ସେମାନେ କୌଣସି ସେମାନେ ଅଚାନକ ଭାବେ ଚଢ଼ାଉ କରିବେ ଏବଂ ଯେଉଁ ସ୍ଥାନରେ ମଧ୍ୟ ଦେଖିବେ ଯେଉଁ ମାନେ କିଛି ବି ରୁଲ୍ ଯଦି କିଏ ଭାଓଲେଟ୍ କରୁଥିବ ସେ ତାକୁ ମଧ୍ୟ ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ କହିଛନ୍ତି। ଅନ୍ୟ ପକ୍ଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ସଚେତନତା। ଯେତେବେଳେ ବି ମାର୍କେଟ ବିଲ୍ଡିଂରେ ଯେଉଁ ସିଲ୍ କରାଯାଇଥିଲା ସେହି ସମୟରେ ଜଣେ ଦୋକାନୀକୁ ଯେତେବେଳେ ପଚାରିଥିଲୁ ଏବଂ ଦୋକାନୀକୁ କହିଥିଲୁ ଯେତେବେଳେ ଆପଣମାନେ କାହିଁକି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ କାହିଁକି ଆପଣ ମାନେ ଠିକ୍ ଭାବେ ପିନ୍ଧୁନାହାନ୍ତି, ସିଏ କହିବା କଥା ଯେ ଆମେ ସବୁ କରୁଛୁ କିନ୍ତୁ ଲୋକମାନେ ମାନୁନାହାନ୍ତି, ଲୋକମାନେ ଅମାନିଆ ହେଉଛନ୍ତି ଏବଂ ବାରମ୍ବାର ଆପଣ ଦେଖୁଥିବେ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କହୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ସଚେତନତା, ଲୋକ କେତେ ଦୂର ସଚେତନ ହେଉଛନ୍ତି, କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ରାଜଧାନୀରେ ଅନେକ ସଂଖ୍ୟାରେ ମଧ୍ୟ ସରକାର ସଟ୍ଡାଉନ୍ କରିବେ ଏବଂ ସଟ୍ଡାଉନ୍ ହେବା ଦ୍ୱାରା ଯେ କି ପ୍ରକାର ପରିସ୍ଥିତି ଉପୁଜିବ ଏଇଟା ଲୋକମାନେ ଗତ ବର୍ଷର ଅନୁଭୂତି ଏବଂ ଅନୁଭବରୁ ନିଶ୍ଚିତ ଭାବରେ ସାଉଁଟିଥିବେ, ତେଣୁ ଆଶା କରିବା କି ଲୋକମାନେ ସଚେତନ ହେବେ। ଡକ୍ଟର କୋଟ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଜଣାଇ ପାଇଚାହିଁବି। ସବୁବେଳେ ଯେହେତୁ ସରକାର ଫୋକସ୍ କରୁଛନ୍ତି ଲକ୍ଡାଉନ୍ ହେବ ସଟ୍ଡାଉନ୍ ଶେଷ ବିକଳ୍ପ ମାନେ ହେଉ, ତା ପୂର୍ବରୁ ମାନେ ଏମିତି କୌଣସି ପରିସ୍ଥିତି ନ ଉପୁଜୁଛି ଯେମିତିକି ସରକାର ବାଧ୍ୟ ହୋଇ ତାକୁ ସେଭଳି ଷ୍ଟେପ୍ ନେବେ, କିନ୍ତୁ ପରିସ୍ଥିତି ଯାହା କହୁଛି, ସାମ୍ପ୍ରତିକ ପରିସ୍ଥିତି ଯାହା କହୁଛି ବା ଆପଣମାନେ ବି ଯାହା କହୁଛନ୍ତି କି ବର୍ତ୍ତମାନ ଏଇ ଗୋଟିଏ ହିଁ ମାତ୍ର ବିକଳ୍ପ, ଏହାଦ୍ୱାରା ହିଁ ଆମେ ଯେଉଁ ଦ୍ୱିତୀୟ ଲହରର ଯେଉଁ ଚେନ୍ ରହିଛି ତାକୁ ଆମେ ବ୍ରେକ୍ କରିପାରିବା। ଡକ୍ଟର କୋଟା, ଆପଣ ଲୋକଙ୍କୁ କ'ଣ ପରାମର୍ଶ ଦେବେ, ଲୋକ ଏଇ ପରିସ୍ଥିତିର ଭୟାବହତାକୁ କେବେ ବୁଝିବେ? ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୈନିକ ଆପଣମାନେ ଯୋଉ ତଥ୍ୟ ଦେଇ ଆସୁଛନ୍ତି, ତା ଛଡା ଆମର ଯୋଉ ପ୍ରିଣ୍ଟ ମିଡିଆରେ ବି ତଥ୍ୟ ଆସୁଛି, ଏଥିରେ ଯଦି ଲୋକଙ୍କ ମନରେ ଭୟ ସଞ୍ଚାର ହଉନି, ମୁଁ ଜାଣିପାରୁନି ଆଉ କୋଉଥିରେ ଭୟ ସଞ୍ଚାର ହବ। ଗୋଟେ ଆମେ ଫନିଲି କହୁଥିଲେ ଯୋଉ ଗବର ସିଂର କଥା, ଯୋଉ ଡର ଗିଆ ସୋ ବଚ ଗିଆ, ମାନେ ପ୍ରୋବାବ୍ଲି ବର୍ତ୍ତମାନ ସମୟରେ ଡରର ସଞ୍ଚାର ମଧ୍ୟ ବହୁତ ଆବଶ୍ୟକ, ଏହାକୁ ଭୟ କହିପାରିବାନି, ଆମେ ରେସ୍ପେକ୍ଟ ମଧ୍ୟ କହିବା ଦରକାର। କାରଣ ଦେଖନ୍ତୁ, ଯେଉଁ ଫ୍ୟାମିଲିରେ ଜଣେ ବି ଲୋକେ ଆକ୍ରାନ୍ତ ହୋଇଛନ୍ତି ସେଇ ଫ୍ୟାମିଲିଟି ପୁରା ଡିଭାଷ୍ଟେଡ ହୋଇଯାଉଛନ୍ତି, ତେଣୁ ବର୍ତ୍ତମାନ ସେଇ ଗୋଟେ ପରିସ୍ଥିତି ଆମକୁ ନ ଆସୁ, ଆମ ମାନେ ଜାଣିଥିବା ଲୋକମାନଙ୍କ ମଧ୍ୟରେ ନ ହଉ, ଏଭଳି ପରିସ୍ଥିତିରୁ ଆମକୁ ଦୂରେଇ ରହିବାକୁ ହେଲେ ନିଶ୍ଚୟ ରୂପେ ନିୟମାବଳୀକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡିବ, ଏବଂ ଯୋଉ ବର୍ତ୍ତମାନ ସଟ୍ଡାଉନ୍ ଲକ୍ଡାଉନ୍ କୁହାଯାଉଛି କାହାକୁ ହଇରାଣ କରିବା ପାଇଁ ନାହିଁ। ଆମର ଯୋଉ ବର୍ତ୍ତମାନ କେସ୍ ସଂଖ୍ୟା ଯୋଉ ବଢି ଚାଲିଛି ତାକୁ କେମିତି ଆମେ ରୋକ ଲଗେଇ ପାରିବା, ଆମର ଯୋଉ ମେଡିକାଲ ଯାହା ବି ଫାସିଲିଟି ରହିଛି ତାର କେମିତି ଅପ୍ଟିମମ୍ ୟୁଜ୍ କରିପାରିବା, ଏହା ସବୁ ଭଲ ମାନେ କଥା ହିଁ ମନେ ରଖି ନିଶ୍ଚୟ ରୂପେ କିଛି ବି ଗୋଟେ ଡିସିଜନ ନିଆଯିବ। ଲୋକେ ନିଶ୍ଚୟ ରୂପେ ସହଯୋଗର ହାତ ବଢାଇବା ଦରକାର, ଯଦି ବି ଲକଡାଉନ ସଟ୍ଡାଉନ୍ ନ ହଉଛି ତଥାପି ମଧ୍ୟ ଆମକୁ କୌଣସି କାରଣରୁ ବର୍ତ୍ତମାନ ଆଗାମୀ 3 ମାସ ନିଶ୍ଚୟ ରୂପେ ମେଟା ସବୁଠାରୁ ଗୁରୁତ୍ୱ ରହିଛି, ଏହି ନିୟମକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡିବ, ବିଶେଷ କରି ଡବଲ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯେକୌଣସି ଗୋଟେ ଯୋଉ ଆବଦ୍ଧ ଗୃହ ଯୋଉଠିକି ବାୟୁ ଚଳପ୍ରଚଳ କୁହନ୍ତୁ କିମ୍ବା ଆପଣଙ୍କର ସୂର୍ଯ୍ୟକିରଣ ପ୍ରବେଶ କରୁନା ଏବଂ ଯୋଉଟାକି ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରେ ମାନେ ରହିଛି, ସେଇ ଜାଗା ଗୁଡାକ ଆପଣ ନିଶ୍ଚୟ ରୂପେ ଆଭଏଡ କରନ୍ତୁ, ଏବଂ ସରକାର ଆରମ୍ଭ କରିଥିବା ଭ୍ୟାକ୍ସିନେସନ ପ୍ରକ୍ରିୟାରେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା କି ଆମେ ନିଶ୍ଚୟ ରୂପେ ଆଗାମୀ ଦିନରେ ଆହୁରି ବେଟର ପ୍ରିପେୟାର ରହିବା ଏବଂ ଆମର ଗୋଷ୍ଠୀଗତ ଯୋଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୁରକ୍ଷିତ ରହିବା, ତାହେଲେ ଆମେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିଲେ। ଡକ୍ଟର ସୁନୀଲ କୋଟା, ଆମ ସହିତ ମଧ୍ୟ ରହିଥିଲେ ଡକ୍ଟର ସାମିର ସଲିମ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁ ପରାମର୍ଶ ଦେଉଛନ୍ତି ସେ ପରାମର୍ଶକୁ ଆପଣ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ଯଦି ଲୋକମାନେ ନ ମାନନ୍ତି ତାହେଲେ ସଟ୍ଡାଉନ୍ ହେଉଛି ହିଁ ଶେଷ ବିକଳ୍ପ, ଏଭଳି ପରିସ୍ଥିତି ନ ଉପୁଜୁ, କାରଣ କଥା ହେଉଛି ଜୀବନ ଆଉ ଜୀବିକାର, ତେଣୁ ଏଭଳି ସ୍ଥିତି ଉପୁଜିବା ପୂର୍ବରୁ ନିଜେ ସଚେତନ ହୋଇଯିବାର ଢେର ଆବଶ୍ୟକତା ରହିଛି। ସମୟ ଯାଇଛି, ମତାନ୍ତରକୁ ଏଇଠି ରଖିବା। ନମସ୍କାର।